ସିମ୍ପୁଲ ସାଲୱାର ପ୍ୟାଣ୍ଟ ତିଆରି ହେଲା ପରେ ଏହିପରି ଦେଖାଯାଏ। ଆଜିର ଭିଡ଼ିଓରେ ଏହି ପ୍ୟାଣ୍ଟକୁ କିପରି ସଠିକ୍ ଭାବରେ ସିଲେଇ କରିବା ତାହା ଜାଣିବା। ଦେଖନ୍ତୁ, ଏହି ପ୍ୟାଣ୍ଟର କଟିଂ ଭିଡ଼ିଓ ପୂର୍ବ ଭିଡ଼ିଓରେ ଅପଲୋଡ଼ ହୋଇସାରିଛି, ଆପଣମାନେ ଦେଖିପାରିବେ। ଏଇଟା ରହିଲା ବେଲ୍ଟ, ଆଉ ଏଇ ପାର୍ଟ ରହିଲା ଆମର ପ୍ୟାଣ୍ଟର ଯେଉଁ ଗୋଡ଼ ଦୁଇଟା ରହିଲା, ଦୁଇଟା ପ୍ୟାଣ୍ଟ ମିଶିକି ରହିଛି। ଏବେ ଖୋଲି ନେଉଛି। ତ ଏଠାରେ ଦେଖନ୍ତୁ, ଏଇଟା ଆମର ଗୋଟାଏ ପାର୍ଟ ରହିଲା, ଏଇଟା ଓଲଟା ପଟ ରହିଛି ଏଇଭଳିଆ ଭାବରେ ଆମର। ତ ଏଠାରେ କୁଞ୍ଚ ପକାଇବା ଆମେ କେତେ ଜାଣିବା। ଦେଖନ୍ତୁ, ଆମେ ହିପ୍ ଅନୁସାରେ ପକାଇବା। ମୋର 36 ଥିଲା ପୁରା ଗଲି, ଏଠାରେ 3 ଇଞ୍ଚ ଲୁଜିଂ ଦେଇକି 39 ହୋଇଥିଲା। ତ 39କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କ'ଣ ପାଇଁ କରିବା? ଦେଖନ୍ତୁ, ଆମର ପ୍ୟାଣ୍ଟର ଦୁଇଟା ଗୋଡ଼ର ଯେଉଁ ପ୍ୟାଣ୍ଟ ରହିଲା ଦୁଇ ଭାଗ ସେଥିପାଇଁ କରିବା। ତ ଆମର ଗୋଟେ ଭାଗ ନେବା, ତ ଗୋଟେ ଭାଗ ଆମର ଏଠାରେ 19 ଅଧା ଆସିବ, ସେଇ ଅନୁସାରେ ଆମେ କୁଞ୍ଚ ପକାଇବା। ତ ଏପଟେ ସିଧା କରିନେଲି, ସିଧା ପଟରେ ଆମେ କୁଞ୍ଚ ପକାଇବା। ସାମ୍ନା ପଟ ଆସନ ଯେଉଁ କରିବା, ସେଇ ପଟକୁ ଆମେ କୁଞ୍ଚର ମୁହଁ କରିବା। ଦେଖନ୍ତୁ, ଏଇଭଳି ଭାବରେ କିଛି ଛାଡ଼ି ନେଲି ଆଗକୁ, ସିଲେଇ ମାର୍ଜିନ୍ ରହିବ ଆମର ଯେଉଁଟାକି। ତ 1 ଇଞ୍ଚର ଚଉଡ଼ା ରଖିକି ଏଠାରେ କୁଞ୍ଚ ପକାଇ ନେବା। ତାପରେ ଏଠାରେ ପିନ୍ ଆଟାଚ୍ କରିନେଉଛି ଆମର କୁଞ୍ଚ ନ ଖସିବା ପାଇଁ। ତ ପରେ ଆମେ ୟାକୁ ସିଲେଇ କରିନେବା। ତ ଏଇଭଳି ଭାବରେ ଆମେ ସାଇଜ୍ ଭାବରେ କୁଞ୍ଚକୁ ରଖିବା। ଏଠାରେ ଦେଖୁଥିବେ ଆପଣମାନେ, ଯେଉଁଠି ପିନ୍ ଏଠାରେ ମରାଯାଉଛି, ତ ସେ ଯେଉଁ ଲାଇନ୍ଟାକୁ ସିଧା କରିକି ରଖିବା। ତ ଏତିକି ଦେଇ ସାରିଲା ପରେ ଏଠାରେ ଚେକ୍ କରିନେବା ଆମର 19 ଅଧା ଆସୁଛି କି କମୁଛି। ତ ସିଲେଇ ମାର୍ଜିନ୍ କାଢ଼ି ନେଲି ବାହାରକୁ। ଦେଖନ୍ତୁ, ଏଠାରେ ମେଜରମେଣ୍ଟ ଟେପ୍କୁ ଏଠାରେ ମାପିକି ଦେଖିନେବା। ତ ଏଠାରେ ପାଖାପାଖି ଆମର 19 ଅଧା ଆସିଗଲା, ସିଲେଇ ମାର୍ଜିନ୍ ମଧ୍ୟ ବାହାରିଗଲା। ତ ଆଉ ଆମର ଆଉ କୁଞ୍ଚ ଦେବା ଦରକାର ନାହିଁ, ଇଏ ହୋଇଗଲା। ତ ଏଠାରେ ମୁଁ ଲେଖି ନେଉଛି, ଏଇଟା ଆମର 19 ଅଧା ରହିଲା, ଏଇଠୁ ଏତିକି 19 ଅଧା ରହିଲା। ତ ଏଇଟା ଆମର ସାମ୍ନା ପଟ ଆସନ ରହିଲା, ଏଇଟା ଆମର ପଛପଟ ଆସନ। ଏବେ ଆରପଟ ଯେଉଁ ଗୋଡ଼ର ପାର୍ଟ ରହିଲା, ତ ତାକୁ ଆମେ ସେଇ ପ୍ରୋସେସରେ କରିବା। ଏବେ ଦେଖନ୍ତୁ, ଏଇଭଳି ଭାବରେ ସିଧା ପଟେ ରଖିବା, ସାମ୍ନା ପଟକୁ ଆମେ ସାମ୍ନା ପଟ କରିବା। ଦେଖିପାରୁଛନ୍ତି ତ, ଯେଉଁ କୁଞ୍ଚ ପକାଇବା ମାନେ ଆସନର ସାମ୍ନା ପଟକୁ ରହିବ, ଯେଉଁଟା ଆମେ ସାମ୍ନା ପଟ ଆସନ କରୁଛେ ସେଇଭଳି ମୁହଁ ରହିବ। ଏଇଭଳି ଭାବରେ କୁଞ୍ଚ ପକାଇ ନେବା। ତ ଏଠାରେ ମଧ୍ୟ 19 ଅଧା କରିକି ଆମେ ଯେଉଁ କୁଞ୍ଚ ପକାଇବା ସେତିକି କରିନେବା। ଏଠାରେ ପଛପଟେ ଗୋଟେ ଆସନ ପାଖରେ ଏଠାରେ ଦେଖନ୍ତୁ କୁଞ୍ଚ ପକାଇବା ଏଇଭଳି ଭାବରେ। ଏବେ ମେସିନରେ ଷ୍ଟିଚ୍ କରିବା। ତ ଏଠାରେ ଦେଖନ୍ତୁ, ଆମେ ଯେଉଁ ପିନ୍ ଆଟାଚ୍ କରିଛେ, ତ ଏଠାରେ ପୁରା ଆମେ ସିଲେଇ ମାର୍ଜିନ୍ ବାହାର କରିକି ଅଧ ଇଞ୍ଚର, ତାଠୁ କମ୍ ବାହାର କଲେ ଚଳିବ। ତ ସିଲେଇ କରିନେଲେ କ'ଣ ହେବ? କୁଞ୍ଚ ଗୁଡ଼ାକ ଆଉ ଖସିବନି। ଦୁଇଟାଙ୍କ ପ୍ୟାଣ୍ଟର ଗୋଡ଼ର ପ୍ୟାଣ୍ଟକୁ ସେଭଳିଆ ଆମେ ଷ୍ଟିଚ୍ କରିନେବା ମେସିନ୍ ସାହାଯ୍ୟରେ। ଏଟା ଦେଖିପାରୁଥିବେ, ଏଠାରେ ସିଲେଇକୁ ସ୍ପିଡ଼ କରାଯାଇଛି, ଆପଣମାନେ ଧୀରେ ଧୀରେ ସିଲେଇ କରିବେ। ତ ଏଇଭଳି ଭାବରେ ଆମେ ପୁରା ସିଲେଇ କରିନେବା। ତ ଏଠାରେ ଦେଖନ୍ତୁ, ଯେମିତି ହେଲା ଆପଣମାନେ ଦେଖିପାରୁଥିବେ, ପଟ ଯେଉଁ ଗୋଡ଼ ରହିଲା ପାର୍ଟ ପ୍ୟାଣ୍ଟର, ତାକୁ ସେମ୍ ପ୍ରୋସେସରେ ଷ୍ଟିଚ୍ କରାଯିବ। ତ ଏଠାରେ ମୁଁ ଦେଖେଇଲି ନାହିଁ। ଦେଖନ୍ତୁ, ଏଠାରେ ଆମେ ଆସନକୁ ଏବେ ଯୋଡ଼ିବା। ପଛପଟ ଆସନ ଯେଉଁଟା ରହିବ, ଏଇଭଳି ଭାବରେ ସିଧା ପଟେ ଆମେ ସିଧା ପଟକୁ ରଖିବା। ତ ଓଲଟା ପଟେ ଆମେ ଏବେ ପଛପଟର ଆସନକୁ ସିଲେଇ କରିନେବା। ପ୍ୟାଣ୍ଟର ଯେଉଁ ଦୁଇଟା ପାର୍ଟ ଗୋଡ଼ ରହିଲା, ତ ତା ଆସନକୁ ଷ୍ଟିଚ୍ କରିନେବା। ଏଠାରେ ଡବଲ୍ ଷ୍ଟିଚ୍ କରିନେଲି। ତ ଏବେ ଦେଖିପାରୁଥିବେ ଆମର ପଛପଟ ଆସନ ଭଲ ଭାବରେ ସିଲେଇ ସରିଛି। ଏବେ ଦେଖିପାରୁଥିବେ ଆମର ଯେଉଁ ଏବେ ହିପ୍ ଲାଇନ୍ ରହିଲା, ତ ଆମେ ବେଲ୍ଟକୁ ଲଗେଇ ନେବା। ତ ଏଇଟା ଆମର ସିଧା ପଟ ପ୍ୟାଣ୍ଟର ବେଲ୍ଟର ସିଧା ପଟ ଏଇଭଳି ଭାବରେ ରଖିବା। ଯେଉଁ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ନେଇଥିଲେ ଆରମ୍ଭରୁ, ଏଇଭଳି ଭାବରେ ଆମେ ସିଲେଇ ପକାଇବା। ଏଠାରେ ଯେଉଁ କୁଞ୍ଚ ପଡ଼ିଛି ଦେଖିପାରୁଛନ୍ତି, ସେଇ ସିଲେଇ ଉପରେ ଆପଣମାନେ ସିଲେଇଟା ପକାଇବେ, ନହେଲେ ଯଦି ସିଲେଇ ଦେଖାଯିବ ଖରାପ ଦେଖାଯିବ। ତ ସେଇଟା ଧ୍ୟାନ ରଖିକି ସିଲେଇ କରିନେବେ ପୁରା ରାଉଣ୍ଡରେ। ଯେଉଁଟା ଆମର ହିପ୍ ଲାଇନ୍ ରହିଲା, ବେଲ୍ଟକୁ ଧୀରେ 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 ଜଏନ୍ କରିନେବେ। ଏଠାରେ କମ୍ପ୍ଲିଟ୍ ହେଇସାରିଛି। ଏବେ ଦେଖିପାରୁଛନ୍ତି ସିଲେଇ ମାର୍ଜିନ୍। ତ ଏବେ ବେଲ୍ଟକୁ ସିଧା ପଟକୁ ଆଣିବା। ତ ଏବେ ଆମେ ଯେଉଁ ସିଲେଇ ପକାଇବା, ଦେଖନ୍ତୁ, ଏଠାରେ ମାର୍ଜିନ୍ ଆମର ଏଇଭଳି ଭାବରେ ସିଧା ରଖିବା ଉପରକୁ, ଏଇ ଯେଉଁ ମାର୍ଜିନ୍ ଅଛି। ତ ଏବେ ଯେଉଁ ସିଲେଇ ପଡ଼ିବ ଆମର ବେଲ୍ଟ ଉପରେ ପଡ଼ିବ, ସାଇଡ଼୍ ସାଇଡ଼୍ରେ। ଆମର ପୁରା ଯେଉଁ ରାଉଣ୍ଡ ରହିଲା, ହିପ୍ ରାଉଣ୍ଡ, ପୁରା ଗୋଲେରେ ଷ୍ଟିଚ୍ କରାଯିବ। ତ ଏଠାରେ କମ୍ପ୍ଲିଟ୍ ସରିଛି ଆମର ସିଲାଇ। ଏବେ ଆମେ ସିଲେଇ କରିବା କ'ଣ ନା, ଦେଖନ୍ତୁ, ସାମ୍ନା ପଟର ଆସନକୁ ସିଲେଇ କରିବା। ବେଲ୍ଟରୁ ଆମେ ପୁରା ଆସନ ପର୍ଯ୍ୟନ୍ତ ସିଲେଇ କରିବା। ତା ପୂର୍ବରୁ କେତେ ଗୁଡ଼ା ପଏଣ୍ଟସ୍ ଧ୍ୟାନ ରଖିବା। ତ ଏଠାରେ ଦେଖିବେ, ବେଲ୍ଟ ଯେଉଁ ଆମର ରହିଲା, ଦୁଇଟାଙ୍କ ପଏଣ୍ଟ ସମାନ ରହିବା ଦରକାର। ତ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଷ୍ଟିଚ୍ କରିଥାଉ ପାର୍ଟ ଗୁଡ଼ାକ, ସିଲେଇ ମାର୍ଜିନ୍ ଦବେଇବାରେ କମ୍ ବେଶୀ ହେଇଥାଏ। ତ ସେଥିପାଇଁ ସେଗୁଡ଼ାକ ଟିକେ ଚେକ୍ କରିକି ଆପଣମାନେ ଆସନକୁ ସିଲେଇ କରିବେ। ଏଇଭଳି ଭାବେ ରଖିବା। ତ ସବୁଗୁଡ଼ାକ ପଏଣ୍ଟସ୍ ଗୁଡ଼ାକ ଦେଖନ୍ତୁ, ଏଠାରେ ସାଇଜ୍ ହୋଇକି ରହିଲା। ଏବେ ପିନ୍ ଆଟାଚ୍ କରି ନେଉଛି। ଆମେ ଏଠାରେ ବେଲ୍ଟରୁ ଆରମ୍ଭରୁ ସିଲେଇ କରିନେବା। ଏଠାରେ ସାମ୍ନା ପଟ ମଧ୍ୟ ଦୁଇଟାଙ୍କ ଆସନ ସମାନ ରହିଲା। ଏବେ ସିଲେଇ କରିବା ପାଇଁ ରେଡ଼ି ହେଇଗଲା ଆମର। ତ ଏଠାରେ ଦେଖନ୍ତୁ, ସିଲେଇ କରିବାକୁ ଏଠାରେ ଧ୍ୟାନ ଦେବା। ତ ଆମେ ଏଠାରେ ଯେତେବେଳେ ସିଲେଇ ମାର୍ଜିନ୍ କାଢ଼ିଥିଲେ, 1.5 ଇଞ୍ଚ ନେଇଥିଲେ। କ'ଣ ପାଇଁ ନା, ଦେଖନ୍ତୁ, 1 ଇଞ୍ଚ ଆମର ଡୋରି ଲାଗିବ ଯେଉଁଟା, ଆଉ 0.5 ଇଞ୍ଚ ଫୋଲ୍ଡିଂ ହେବ। 1.5 ଇଞ୍ଚ ନେଇଥିଲେ। ତ 1.5 ଇଞ୍ଚ ପର୍ଯ୍ୟନ୍ତ ଆମେ ସିଲେଇ ଆଣିବା। ସିଲେଇ କରି କରି 1.5 ଇଞ୍ଚ ପର୍ଯ୍ୟନ୍ତ ଆଣିବା। ତା ତଳକୁ ଦେଖନ୍ତୁ, ଆମେ 1 ଇଞ୍ଚ ଛାଡ଼ିଦେବା, ସିଲେଇ ଏଠାରେ କରିବା ନାହିଁ। ତା ପରଠୁ ଆମେ ସିଲେଇ କରି କରି ପୁରା ଆସନ ପର୍ଯ୍ୟନ୍ତ ଆଣିବା। ଏବେ ମେସିନରେ ଦେଖିବା। ତ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ସିଲେଇ ଆଣିବା। ତ ଏଇଠି ଯେଉଁ 1.5 ଇଞ୍ଚ ନେଇଥିଲେ, ସେତିକି ପର୍ଯ୍ୟନ୍ତ ଛୁଞ୍ଚିକୁ ଅଟକେଇକି ଏଠାରେ ମୁଁ ଦେଖନ୍ତୁ ଆଉ ଥରେ ତାପରେ ରିପିଟ୍ କରିନେଉଛି ସିଲେଇକି। ଏବେ ଦେଖନ୍ତୁ, ଏଇଠୁ ଆମେ ଆଉ 1 ଇଞ୍ଚ ସିଲେଇ କରିବା ନାହିଁ। ତ ଆମର ଯେତେବେଳେ ଡୋରି ଲାଗିବ, ତାର ଫିନିସିଂ ସିଲେଇ ପାଇଁ ଏହିପରି କରାଯାଉଛି। ତ ଦେଖନ୍ତୁ, ତାପରେ ଆମେ ମାର୍ଜିନ୍ ଅନୁସାରେ ସିଲେଇ କରିନେବା ପୁରା ଆମର ଆସନ ପର୍ଯ୍ୟନ୍ତ। ତାପରେ ଡବଲ ସିଲେଇ କରିନେବେ। ତ ଏଇଟା ଦେଖନ୍ତୁ, ଯେଉଁ ରହିଲା 1 ଇଞ୍ଚର ଗ୍ୟାପ୍, ତ ଏଠାରେ ମୁଁ ଦେଖେଇ ନେଉଛି। ଏଇଭଳି ଭାବରେ ସିଲେଇ ମାର୍ଜିନକୁ ଆମେ ଖୋଲି ନେବା। ଦେଖନ୍ତୁ, ସେ ଯେଉଁ ମାର୍ଜିନକୁ କେମିତି ସିଲେଇ କରିବା। ଏଠାରେ ସୂତା ଆମର ବାହାରିବ ନାହିଁ, ଧଡ଼ି ଅଛି। ତ ମୁଁ ତାରି ଉପରେ ସିଲେଇ ପକାଇ ନେବି ଦୁଇ ସାଇଡ଼୍ରେ। ଏଇଟା ଯେ ସୂତା ବାହାରୁଥିବ ଆପଣମାନଙ୍କର, ଦେଖନ୍ତୁ, ଏମିତି ଫୋଲ୍ଡିଂ କରିକି ଷ୍ଟିଚ୍ କରିବେ। ଏବେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ତାରି ସାଇଡ଼୍ରେ ମୁଁ ଏଠାରେ ଗୋଟେ ଷ୍ଟିଚ୍ ପକାଇ ନେବି। ତ ଏଇଠି ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁଗୁଡ଼ାକ ଦିଆଯାଇଥିଲା ଏଠାରେ କୁଞ୍ଚ ଦେଖିପାରୁଛନ୍ତି। ତ ସେ କୁଞ୍ଚ ସିଲେଇ ପର୍ଯ୍ୟନ୍ତ ଏଠାରେ ଛୁଞ୍ଚିକୁ ଅଟକେଇଲି। ପ୍ରେସର ଫୁଟକୁ ଉଠେଇ ନେବା। ଏବେ ଆମର ଯେଉଁ ପ୍ୟାଣ୍ଟକୁ ବୁଲେଇ ନେବା। ତଳ ପ୍ୟାଣ୍ଟକୁ ବି ଲକ୍ଷ୍ୟ ରଖିକି ସିଲେଇ କରୁଥିବେ, ନହେଲେ ଜଏଣ୍ଟ ହେଇଯିବ ଦୁଇଟା ଯାକ ପାର୍ଟ। ତ ଏଇଭଳି ଭାବରେ ଆମେ ଯେଉଁ ସେପ୍ରେ ଅଛି, ଏଟା ଦେଖନ୍ତୁ, ଯେଉଁ ସିଲେଇ ଲାଇନ୍ ଯାଇଛି, ସେଇଭଳି ଭାବରେ ସିଧା ସିଲେଇ କଲି। ତ ଛୁଞ୍ଚିକୁ ଅଟକେଇକି ପ୍ରେସର ଫୁଟକୁ ଉଠେଇ ନେଲି। ଏଠାରେ ପ୍ୟାଣ୍ଟକୁ ବୁଲେଉଛି। ଏବେ ଦେଖନ୍ତୁ, ସିଧା ସିଲେଇ କରିକି ଆଣିବା। ଯେଉଁ ସିଲେଇ ଆମର ମାର୍ଜିନ୍ ବାହାରିଛି, ତ ସେ ମାର୍ଜିନ୍ ଉପରେ ଆମେ ସିଲେଇ ପକାଇ ଆଣିବା ପୁରା ଶେଷ ପର୍ଯ୍ୟନ୍ତ। ଏଇଭଳି ଭାବରେ ଦେଖିପାରିଲେ ଏଠାରେ। ତ ଆମର ଯେଉଁ ସିଲେଇ ରହିଲା, ଏଠାରେ ଫିନିସିଂ ଭାବରେ ସିଲେଇ ହେଇକି ରହିଲା, ଦେଖିପାରିଲେ। ତ ଏଠାରେ ଦେଖନ୍ତୁ, ଆମର ଯେଉଁ ଡୋରି ଆଟାଚ୍ ହେବ, ତ ଡୋରି ପାଇଁ ଏଠାରେ ଫିନିସିଂ ଭାବରେ ଆମର ସିଲେଇ ହୋଇଗଲା। ଏଠାରେ କୌଣସି ପାଟରୁ ସୂତା ଆଉ ବାହାରିବ ନାହିଁ। ଏବେ ଦେଖନ୍ତୁ, ଆମେ ଯେଉଁ ଡୋରି ପାଇଁ ଫୋଲ୍ଡିଂ କରିବା କେମିତି। ଷ୍ଟିଚ୍ ମାର୍ଜିନ୍ ଯେଉଁ ରହିଥିଲା, ସେଇ ଅନୁସାରେ ଫୋଲ୍ଡିଂ ହେବ। 0.5 ଇଞ୍ଚ ଏଠାରେ ମୋଡ଼ି ନେଲି ପ୍ରଥମେ। ତାପରେ ଦେଖନ୍ତୁ, 1 ଇଞ୍ଚ ଆମେ ନେଇଥିଲେ, ତ ସେଇଭଳି ଭାବରେ ମୋଡ଼ି ନେବା ଏଇଭଳି ଭାବରେ। ତ ଏଠାରେ ଗୋଟେ ପିନ୍ ଆଟାଚ୍ କରିନେଉଛି, କାରଣ ଏ ପଏଣ୍ଟ ଯେମିତି ଆଗ ପଛ ନ ହୁଏ। ତ ଏଠାରେ ଦେଖିପାରିଲେ, ପୁରା ରାଉଣ୍ଡରେ ଆମେ 1 ଇଞ୍ଚର ଫୋଲ୍ଡିଂ କରିକି ସିଲେଇ କରିନେବା। ତ ଏଠାରେ ପଟିର ସାଇଡ଼୍ ସାଇଡ଼୍ରେ ସିଲେଇ ପକାଇ ଆଣିବା। ତ ଏଠାରେ ଟାଣିବେନି କୌଣସି ପାର୍ଟକୁ, ତ ଧୀରେ ଧୀରେ ସିଲେଇ କରିବେ। ଏଠାରେ ଦେଖନ୍ତୁ, ଏଠି କମ୍ପ୍ଲିଟ୍ ହେଇଛି। ଏଠାରେ ସିଲେଇକୁ ଲକ୍ କଲି, ତ ଏକ୍ସଟ୍ରା ସୂତାକୁ କଟିଂ କରିନେଲି। ଏବେ ଦେଖିପାରୁଛନ୍ତି, ଆମର ଯେଉଁଟା ଡୋରି ଲାଗିବ, ଭଲ ଭାବରେ ଆମର ସିଲେଇ ହେଇସାରିଛି। ତ ଏଠାରେ ଦେଖନ୍ତୁ, ଡୋରି ପାଇଁ ଆମର ଫିନିସିଂ ଭାବରେ ସିଲେଇ ହୋଇସାରିଛି। ତ ଏଠାରେ ଆଉ ସୂତା କୌଣସି ସାଇଡ଼ରୁ ବାହାରିବାର ଚାନ୍ସ ନାହିଁ। ତ ଏବେ ଦେଖନ୍ତୁ, ଆମର ଯେଉଁ ରହିଲା ପ୍ୟାଣ୍ଟର ଗୋଡ଼, ତ ମୋହରି ରହିଲା, ତ ତା ବଟମକୁ ଆମେ ସିଲେଇ କରିବା। ତ ଏଠାରେ ଦେଖିପାରୁଥିବେ, ଯେଉଁ ଆମର ପଟି ରହିଲା, ବୁକ୍ରମ୍ ପଟି, ତ ତାକୁ ଆମେ ପ୍ରେସ୍ କରିନେଇଥିଲି ଆଇରନ୍ ସାହାଯ୍ୟରେ। ତ ଏଇଟା ଆଉ ସିଲେଇ କରିବାକୁ ପଡ଼ିବନି। ଆର ସିଧା ପଟ, ପ୍ୟାଣ୍ଟ ଗୋଡ଼ର ସିଧା ପଟ ଏଇଭଳି ଭାବରେ ଆମେ ରଖିନେବା। ଏଠାରେ ପିନ୍ ଆଟାଚ୍ କରି ନେଉଛି ନ ହଲିବା ପାଇଁ। ଏଇ ପଟିର ସାଇଡ୍ କଡ଼େ କଡ଼େ ସିଲେଇ ପକାଇବା, ପଟି ଉପରେ ଏଠାରେ ସିଲେଇ ପକାଇବେ ନାହିଁ। ଏଠାରେ ଦେଖିପାରିଲେ, ଏଇଭଳି ସିଲେଇ ପଡ଼ିବ। ଏବେ ପଟିକୁ ଆମେ ଓଲଟା ପଟକୁ ନେଇଯିବା, ପ୍ୟାଣ୍ଟର ଯେଉଁ ଓଲଟା ସାଇଡ଼୍ ରହିଲା ନେଇଯିବା। ଏଇଭଳି ଭାବରେ ଯେଉଁ ସିଲେଇ ଆମର ମାର୍ଜିନ୍ ଥିଲା ମୋଡ଼ି ନେବା। ଏବେ ଏଇ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବା। ଏଇଟା ଆମର ଯେଉଁ ସିଲେଇ ପଡ଼ୁଛି, ଓଲଟା ପଟେ ପଡ଼ୁଛି। ତ ଏଠାରେ ଦେଖିବେ, ଭଲ ଭାବରେ ସାଇଜ୍ କରି କରି ସିଲେଇ କରିବେ। ଏଠାରେ ସିଲେଇ ହେଇଗଲା। ତ ଏବେ ଏଠାରେ ଡିଜାଇନ୍ କରିପାରିବେ ମଝିରେ, ନାଇଁ ତ ଆପଣମାନେ ସିଧା ସିଲେଇ ବି କରିପାରିବେ, ଆପଣଙ୍କ ଚଏସ୍ରେ ସିଲେଇ କରିବେ। ତ ମୁଁ ଏଠାରେ ସିଧା ସିଲେଇ ପକାଇ ନେଉଛି। ଏଠାରେ ଯେମିତି ପ୍ରୋସେସ୍ରେ ହେଲା, ଆର ଗୋଡ଼ଟି ସେଇ ପ୍ରୋସେସ୍ରେ ହେବ, ଦେଖିପାରୁଛନ୍ତି। ତ ଏଠାରେ ମୁଁ ଆଉ ଦେଖାଉ ନାହିଁ। ତ ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍କୁ ଆସିବା। ଆମର ଯେଉଁ ପ୍ୟାଣ୍ଟର ଭିତର ସାଇଡ଼୍ ରହିଲା ସିଲେଇ ପାଇଁ, ତାକୁ ସିଲେଇ କରିବା। ଏଠାରେ ଆମର ମହୁରୀର ଗୋଲେଇ ଥିଲା 12, ତାର ଅଧା ଏଠାରେ 6 ନେଲି। ଏଠାରେ ମାର୍ଜିନ୍ ହାଫ୍ ଇଞ୍ଚ କାଢ଼ି ନେଲି। ଏବେ ଅଧ ଇଞ୍ଚରୁ ସିଲେଇ ଆରମ୍ଭ କରିବା। ଏଠାରେ ସିଲେଇକୁ ଲକ୍ କଲି। ଏଠାରେ ଦେଖନ୍ତୁ, ଯେଉଁ ଆମର ଆସନ ପଏଣ୍ଟ ରହିଲା, ତ ତାକୁ ଆପଣମାନେ ଯୋଡ଼ିକି ଭଲ ଭାବରେ ରଖିବେ। ତ ଏଠାରେ କଣ ବାହାର କରିବେନି, ଗୋଲେଇ ସେପ୍ରେ ସିଲେଇ କରିନେବେ। ତ ଏଠାରେ ଦେଖନ୍ତୁ, ଆରପଟ ଗୋଡ଼ର ମୋହରି ମଧ୍ୟ ଏଠାରେ 6ରେ ରଖିଲି, 12ର ଅଧା 6 ନେଲି। ତ ସେଇ ହିସାବରେ ଏଠାରେ ଆମେ ଷ୍ଟିଚ୍ କରିନେବା। ସିଲେଇକୁ ଲକ୍ କରିନେଲି। ତ ଏଠାରେ ଡବଲ୍ ସିଲେଇ ପକାଇ ନେବେ। ଏଠାରେ କମ୍ପ୍ଲିଟ୍ ସରିଛି ଆମର। ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ପଟିଆଲା ସାଲୱାର ପ୍ୟାଣ୍ଟର ଷ୍ଟିଚିଂ ପ୍ରୋସେସ୍ ଦେଖିପାରିଲେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।